नमस्कार ओडिया एजुकेशन पॉइंट चैनल ले आपन समस्त को स्वागत। आज आम दशम श्रेणी साहित्य बहीर पद्य विभाग प्रथम अध्याय वंदे उत्कल जननी कविताटीर प्रश्न उत्तर आलोचना करिबा। तेबे भिडियोटी को आरंभ करिया पूर्वरु आम चैनल को सब्सक्राइब कर दिंतु, ता सहित पाखरे थिबा बेल बटन रे क्लिक करी ऑल ऑप्शन रे क्लिक करंतु, जहाँ फळरे नुआ नुआ भिडियो गुडीकर नोटिफिकेशन सर्वप्रथमे पाई परिबे। तेबे चालंतु भिडियोटी को आरंभ करिबा। तेबे देख प्रश्नावली एक नंबर कौन कही प्रत्येक दुईटी लेखाएं प्रति शब्द लेख, ताले एडी कौन कौन शब्द देछि ना प्रयोधि तटिनी समीर भूधर तापर उटज अरी, ये जो शब्द गुड़ाक देछी यार आम दुईटी लेखाएं प्रति शब्द लेखिबा। तेबे देख प्रथमे देछि ताले प्रयोध, ताले प्रयोधर आम दुईटी प्रति शब्द लेखिबा ना, तो कौन हम ना देख प्रयोध होची समुद्र सागर पारावार, तो तुम्हें यूँ जेकोसी दुईटा लेखिपर। तापर देख तटिनी, तटिनीर दुईट प्रति शब्द कौन हम ना नदी नई स्रोतस्विनी, तेबे एथिरु मध्य जेकोसी दुईटी लेखिबो। तापर देख समीर, समीर ताले यार दुईट प्रति शब्द लेखिदेबा देख, ताले कौन ना पवन समीरण प्रभंजन। से भाया भूधर, भूधर ताले यार दुईट प्रति शब्द कौन हम ना पर्वत गिरी पहाड़ है, तो एथिरु जेकोसी दुईटी लेखिबा। ताले तापर देख उटज, उटज ताले यार दुईट प्रति शब्द कौन हम ना कुड़िया कुटीर। तापर अच्छी अरी, ताले अरी यार दुईट प्रति शब्द हूँ शत्रु आउ बैरी है, यहाँ शत्रु आउ बैरी। तापर दुई नंबर प्रश्न कौन कही निम्नलिखित शब्दगुड़िक शब्दगुड़िकर विपरीतार्थ बोधक शब्द लेख, ताले एबे आमे विपरीत अर्थबोधक शब्द लेखिबा। तो कौन कौन देखिए देख शुभ्र घन सुंदर पवित्र पुण्य दर्पित, ताले यही शब्द गुड़िकर आमे विपरीत शब्द लेखिबा। तेबे देख प्रथमे अच्छी शुभ्र, शुभ्रर विपरीत होची अशुभ्र, घन घनर विपरीत तरल, से भाया सुंदर यार विपरीत होची असुंदर, तापरे पवित्र, पवित्रर विपरीत अपवित्र, से भाया पुण्य, पुण्यर पाप, दर्पितर कौन हम विपरीत होची दर्प शून्य। तापरे तीन नंबर प्रश्न कौन कही ना निम्नलिखित शब्द मानकु नहीं सार्थक वाक्य रचना कर, तो एबे आमे कौन करिबा ना एगुड़ाक नहीं कि गोटे गोटे वाक्य गठन करिबा। तो विधौत देछि सुशोभित राजित कलकल ज्ञान विज्ञान उट्टज, ताले मानकु नहीं कि चलो एबे आमे कौन करिबा ना वाक्य रचना करिबा। तेबे देख प्रथमे देछि विधौत है, विधौत होछि धौथिबा, तो एहा पई गोटे वाक्य लेखिबा, ताले कौन हबो देख आज जह्न कि निर्मल देखा जाउछि जेपरी बादल ताकु विधौत करिछंती है। तापर देख सुशोभित माने सुंदर शोभा, ताले याकु लगे कि वाक्यटे लिखिले कौन हबो ना आम अंचलर सुशोभित सबुज जंगल रे परिपूर्ण। तापर राजित, राजित राजितर अर्थ होछि शोभा पाए, ताले याकु लगे कि वाक्यटे लिखि देबा कौन हबो ना हेमंत ऋतु आगमन हेले गाँ सब राजित हो जाए। तापर कलकल, कलकल ताले याकु लगे कि देख वाक्यटे लिखिदेबा, तो झरणार कलकल नाद मो मन को सदा प्रफुल्ल करे हैला। तापर ज्ञान विज्ञान ताले याकु लगे कि वाक्यटे लिखिले कौन हम ना आज पिला माने ज्ञान विज्ञान रे दक्षता हासिल करिबा उचित। तापर उटज, उटजर अर्थ कौन ना बासस्थान, ताले वाक्यटी ताले कौन हम ना हनुमान छोट बेले मुनि ऋषि मानक उटज भांगी देउथिले हैला, तो ए भलिया वाक्य गठन कर देबा। तो तुम्हें माने चाहिले निज मनरु मध्य वाक्य लेखि परिबो। तापरे चारि नंबर कौन कहिला ना कलकल भलिया पांच गोटी ध्वन्यात्मक जुग्म शब्द लेख, तेबे देख ताले कलकल भली आ पांचटी शब्द लेखिले कौन हम देख मड मड कड़कड़ फर फर एठी झम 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 चड़ चड़ फड़ फड़ ये पांचटी शब्द लेखिपरिया। एबे देख पांच नंबर प्रश्न
ତାହେଲେ ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ତ ପିଲାମାନେ ପଦ୍ୟଟିକୁ ତ ଭଲ ଭାବରେ ପଢ଼ିଥିବ। ତ ଏବେ ଆମେ କ'ଣ କରିବା, ଶୂନ୍ୟସ୍ଥାନ ପୂରଣ କରିବା। କରଦେଇଛି ପୁତ ଡେସ୍ ବିଧୌତ ଶରୀରା, ତାହେଲେ କ'ଣ ହବ, ପୁତ ପୟୋଧି ବିଧୌତ ଶରୀରା। ତାପରେ କ'ଣ ଦେଇଛି, ଖରେ ତାଳ ଡେସ୍ ସୁଶୋଭିତ ତୀରା, ତାହେଲେ ଏଠି କ'ଣ ହବ, ତାଳ ତମାଳ। ତାପରେ ଗରେ ଦେଲା ଶୁଭ୍ର ଡେସ୍ କୁଳ ଶିଖର ସମୀରା, ଶୁଭ୍ର ତଟିନୀ, ଶୁଭ୍ର ତଟିନୀ କୁଳ ଶିଖର ସମୀରା। ତାପରେ ଘରେ ଦେଲା ଡେସ୍ ବନଭୂମି ରାଜିତ ଅଙ୍ଗେ, ତାହେଲେ ଏଠି କ'ଣ ହବ, ଘନ ଘନ, ଘନ ଘନ ବନଭୂମି ରାଜିତ ଅଙ୍ଗେ। ତାପରେ ଉଁରେ ଦେଲା ନୀଳ ଭୂଦରମାଳା ସାଜେ ତରଙ୍ଗେ। ତାପରେ ଦେଖ ଚରେ ଦେଇଛି ଡେସ୍ ମୁଖରିତ ଚାରୁ ବିହଙ୍ଗେ, ତାହେଲେ ଏଠି କ'ଣ ହବ, ନା କଳ କଳ, କଳ କଳ ମୁଖରିତ ଚାରୁ ବିହଙ୍ଗେ। ସୁନ୍ଦର ଶାଢ଼ୀ ଡେସ୍ କ୍ଷେତ୍ରା, ତାହେଲେ ଏଇଟା କ'ଣ ହବ, ସୁନ୍ଦର ଶାଢ଼ୀ ସୁଶୋଭିତ କ୍ଷେତ୍ରା। ତାପରେ ଜରେ ଦେଇଛି ଡେସ୍ ପ୍ରଦର୍ଶିତ ନେତ୍ରା, ତାହେଲେ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ତାପରେ ଝରେ ଦେଇଛି ଯୋଗୀ ଋଷିଗଣ ଡେସ୍ ପବିତ୍ରା, ତାହେଲେ ଏଠି କ'ଣ ହବ, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଉଟଜ ପବିତ୍ରା ଏଠି। ତାପରେ ନିଅରେ ଦେଇଛି ସୁନ୍ଦର ମନ୍ଦିର ଡେସ୍ ଦେଶା, ତାହେଲେ ଏଠି କ'ଣ ହବ, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ଏଭଳିଆ ଡେସ୍ ଗୁଡ଼ାକ ସବୁ ପୂରଣ କରିଦେବ। ତାପରେ ଛଅ ନମ୍ବରରେ କ'ଣ କହିଛି, ନା ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ସୁର ସୁର, ପୁତ ପୁତ, ଶାଳୀ ଶାଳୀ, ବଳି ବଳି, କୁଳ କୁଳ। ତ ଏଗୁଡ଼ାକ ଏକା ଭଳିଆ ଶବ୍ଦ ଉଚ୍ଚାରଣ ହେଉଛି, କିନ୍ତୁ ଏହାର ଅଲଗା ଅଲଗା ଅର୍ଥ ରହିଛି। ତ ଏଠି ଆମେ ଅର୍ଥଗତ ପାର୍ଥକ୍ୟ ଦର୍ଶାଇବା। ତେବେ ଦେଖ ଏଇଠି ପ୍ରଥମେ ତାହେଲେ ସୁର ସୁର, ତାହେଲେ ଏହାର ଅର୍ଥ କ'ଣ, ତାହେଲେ ସୁର ହେଉଛି ଦେବତା ଆଉ ସ୍ୱର, ହେଲା, ଯେଉଁଟା ସ୍ୱର କୁହାଯାଏ, ତ ଦେବତା ଆଉ ସ୍ୱର। ଆଉ ଏ ଯେଉଁ ସୁର ଅଛି ଏହାର ଅର୍ଥ କ'ଣ, ନା ବୀର, ହେଲା, ବୀରକୁ ମଧ୍ୟ ସୁର କୁହାଯାଏ। ତାପରେ ଦେଖ ପୁତ, ପୁତ ଏହାର ଅର୍ଥ କ'ଣ, ନା ପବିତ୍ର। ତାପରେ ଏଇ ଯେଉଁ ପୁତ ଦେଲା ଏହାର ଅର୍ଥ ହେଉଛି ପୁଅ ବା ସନ୍ତାନ। ତାପରେ ଶାଢ଼ୀ ଏହାର ଅର୍ଥ ତାହେଲେ କ'ଣ, ନା ଧାନ୍ୟ ବିଶେଷ। ତାପରେ ଏଇ ଯେଉଁ ଶାଢ଼ୀ ଦେଲା ଏହାର ଅର୍ଥ ହେଉଛି ସ୍ତ୍ରୀର ସାନ ଭଉଣୀ। ତାପରେ ଦେଖ ବଳି, ବଳି ଏହାର ଅର୍ଥ କ'ଣ, ନା ଦୈତ୍ୟରାଜ ବୀରଚନଙ୍କ ପୁତ୍ର ହେଉଛି ବଳି। ଆଉ ଏଇ ବଳିର ଅର୍ଥ କ'ଣ, ଏହାର ଅର୍ଥ ହେଉଛି ବଳବାନ। ତାପରେ କୁଳ, କୁଳର ଅର୍ଥ ହେଉଛି ନଦୀ ତଟ ବା ସମୁଦ୍ର ତଟକୁ କୁଳ କୁହାଯାଏ। ଆଉ ଏଇ କୁଳର ଅର୍ଥ ହେଉଛି କ'ଣ, ବଂଶ, ହେଲା, ବଂଶକୁ କୁଳ କୁହାଯାଏ। ତାପରେ ଦେଖ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ତାହେଲେ ଦେଇଛି ସାତ ନମ୍ବର ଦେଇଛି ଚାରୁ ହାସମୟୀ, ଚାରୁ ଭାସମୟୀ କାହାକୁ କୁହାଯାଇଛି। ତାହେଲେ ଚାରୁ ହାସମୟୀ, ଚାରୁ ଭାସମୟୀ କାହାକୁ କୁହାଯାଇଛି, ନା ଉତ୍କଳ ଜନନୀଙ୍କୁ କୁହାଯାଇଛି। ତ ଲେଖିଦେବ ଚାରୁ ହାସମୟୀ, ଚାରୁ ଭାସମୟୀ ଉତ୍କଳ ଜନନୀଙ୍କୁ କୁହାଯାଇଛି। ତାପରେ ଆଠ ନମ୍ବର କ'ଣ କହିଛି ପ୍ରଶ୍ନ, ନା ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି। ତାହେଲେ କହିଲ ଦେଖି ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି, ନା ଏହାର ଉତ୍ତର ହେଉଛି ସାଗରର ପବିତ୍ର ଜଳଧାରା ଧୋଇ ଦେଉଛି। ନା ତ ଆମେ ପୁରା ବାକ୍ୟ ଲେଖିଦେବା, ଉତ୍କଳ ଜନନୀଙ୍କ ଶରୀରକୁ ସାଗରର ପବିତ୍ର ଜଳଧାରା ଧୋଇ ଦେଉଛି। ତାପରେ ଦେଖ ନଅ ନମ୍ବର ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ, ତାହେଲେ ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ, ନା ତାଳ ତମାଳ ବୃକ୍ଷ ଦ୍ୱାରା, ହେଲା। ତ ଆମେ କ'ଣ ଲେଖିବା, ନା ସମୁଦ୍ର କୂଳ ତାଳ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। ତାପରେ ଦେଖ ଦଶ ନମ୍ବର ଏଠି କ'ଣ କହିଲା, ନା ଉତ୍କଳର ଆକାଶ କାହାର କଳରବରେ ମୁଖରିତ, ତାହେଲେ ଉତ୍କଳର ଆକାଶ କାହାର କଳରବରେ ମୁଖରିତ, ନା ପକ୍ଷୀମାନଙ୍କ କଳରବରେ ମୁଖରିତ। ତାହେଲେ ଆମେ କ'ଣ ଲେଖିବା ଏହାର ଉତ୍ତର, ନା ଉତ୍କଳର ଆକାଶ ପକ୍ଷୀମାନଙ୍କ କଳରବରେ ମୁଖରିତ। ତାପରେ ଦେଖ ଏଗାର ନମ୍ବର ପ୍ରଶ୍ନ କ'ଣ କହିଛି, ନା ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଉଛି, ତାହେଲେ ଏହାର ଉତ୍ତର କ'ଣ ହେବ, ନା ତାଙ୍କ ଦେହରେ ତରଙ୍ଗ ଭାବେ ଶୋଭା ପାଉଛି। ତ ଆମେ ପୁରା ବାକ୍ୟଟି କ'ଣ ଲେଖିବା, ନା ପର୍ବତମାଳା ଉତ୍କଳ ଜନନୀଙ୍କ ଦେହରେ ତରଙ୍ଗ ଭାବେ ଶୋଭା ପାଉଛି। ତାପରେ ଦେଖ ବାର ନମ୍ବର ପ୍ରଶ୍ନ, କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି,
ତାହେଲେ କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ନା ମୁନି ଋଷିମାନଙ୍କର କୁଟୀର ଦ୍ୱାରା। ନା ତ ଆମେ ଏଠି ପୁରା ବାକ୍ୟଟି କ'ଣ ଲେଖିଦେବା ଦେଖ, ମୁନି ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି। ତାପରେ ତେର ନମ୍ବର ପ୍ରଶ୍ନ ଦେଖ, ତାହେଲେ ତେର ନମ୍ବର କହିଛି, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ନା ଉତ୍କଳ ଜନନୀର କୀର୍ତ୍ତି। ତାହେଲେ ଆମେ କ'ଣ ଲେଖିବା? ନା ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀର କୀର୍ତ୍ତି ବନ୍ଦନା କରୁଛନ୍ତି। ଏବେ ଦେଖ, ସପ୍ରସଙ୍ଗ ସରଳାର୍ଥ ଲେଖ। ଚଉଦ ନମ୍ବର କହିଛି, ପୁତ ପୟଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ଏ ଯେଉଁ ପଦଟି ଦେଇଛି ଏହାର ଏବେ ଆମେ ସରଳାର୍ଥ ଲେଖିବା। ତ ପିଲାମାନେ ମନ ଦେଇକି ଶୁଣ। ତେବେ ଦେଖ, ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ସିନ୍ଧୁ ପୁସ୍ତକର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲିଖିତ ବନ୍ଦେ ଉତ୍କଳ ଜନନୀ କବିତାରୁ ଆସିଅଛି। ଏଠାରେ କବି ଉତ୍କଳ ଜନନୀଙ୍କ ବକ୍ଷକୁ ସମୁଦ୍ରର ପବିତ୍ର ଜଳଧାରା କିପରି ଧୋଇଦିଏ ସେ ବିଷୟରେ ବର୍ଣ୍ଣନା କରିଛନ୍ତି ଓ ତା ସହିତ ସମୁଦ୍ର ତଟରେ ଥିବା ଶୋଭାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆମ ଉତ୍କଳ ଜନନୀ ପ୍ରକୃତରେ ଶୋଭାମୟୀ, ସୌନ୍ଦର୍ଯ୍ୟମୟୀ ଏବଂ କୀର୍ତ୍ତିମୟୀ। ଅସରନ୍ତି ବନଭୂମି ଉତ୍କଳ ଜନନୀଙ୍କ ଶରୀରକୁ ଘୋଡ଼ାଇ ରଖିଛି। ଏହାର ବିରାଟ ପର୍ବତମାଳା ବନକାନନରେ ଶୋଭିତ, ଯେପରି ନୀଳ ଲହରୀମାଳା ସମୁଦ୍ରର ସୌନ୍ଦର୍ଯ୍ୟ ବଢ଼ାଇ ଦିଏ, ସେପରି ନୀଳ ଲହରୀମାଳା ଉତ୍କଳ ଜନନୀଙ୍କର ଶରୀରର ରୂପକୁ ଆହୁରି ଦ୍ୱିଗୁଣିତ କରିଦିଏ। ପୁଣି ପକ୍ଷୀମାନଙ୍କର ସୁମଧୁର ରାବ ଭୂମିରୁ ଆକାଶ ପର୍ଯ୍ୟନ୍ତ ପୁଲକିତ କରିଦିଏ। ନଦୀକୂଳର ଶୀତଳ ସୁଲୁସୁଲିଆ ପବନ ପ୍ରତିଟି ମଣିଷର ମନକୁ ସତେଜ କରିଦିଏ। କବିଙ୍କର ଏହି ଉକ୍ତିଟି ସତରେ ମର୍ମସ୍ପର୍ଶୀ ହୋଇଛି। ତ ପିଲାମାନେ ଏହି ପଦଟିର ସରଳାର୍ଥ ଏହିଭଳି ଭାବରେ ଲେଖିଦେବ। ତାପରେ ଦେଖ, ପନ୍ଦର ନମ୍ବରରେ ଦେଇଛି ଆଉ ଗୋଟେ ସରଳାର୍ଥ, ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧରମାଳା ସାଜେ ତରଙ୍ଗେ। ଏହି ପଦଟିର ସରଳାର୍ଥ ଲେଖିବା। ତ ଏହାକୁ ସରଳ ଭାଷାରେ ମୁଁ ଲେଖିଛି, ତ ମନ ଦେଇକି ଶୁଣ। ଦେଖ, ସଂସ୍କୃତ ପଦ୍ୟାଂଶଟି ସାହିତ୍ୟ ସିନ୍ଧୁ ପୁସ୍ତକର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲିଖିତ ବନ୍ଦେ ଉତ୍କଳ ଜନନୀ କବିତାରୁ ଉଦ୍ଧୃତ କରାଯାଇଛି। ଏଠାରେ କବି ଉତ୍କଳର ପ୍ରକୃତିର ମନୋଲୋଭା ଦୃଶ୍ୟରାଜିକୁ ବର୍ଣ୍ଣନା କରିଛନ୍ତି। ଚାରୁ ଭାଷ୍ୟମୟୀ ଚାରୁ ହାସମୟୀ ଉତ୍କଳ ଜନନୀଙ୍କର ବକ୍ଷକୁ ସାଗରର ପବିତ୍ର ଜଳରାଶି ବିଧୌତ କରିଦିଏ। ଚତୁର୍ଦିଗ ଘଞ୍ଚବନ ଉତ୍କଳ ଜନନୀଙ୍କ ଶରୀରକୁ ସୁଶୋଭିତ କରିଥାନ୍ତି। ଉଚ୍ଚ ଉଚ୍ଚ ନୀଳ ପର୍ବତମାଳା ଯେପରି ତରଙ୍ଗ ପରି ତାଙ୍କ ଶରୀରରେ ଶୋଭା ପାଉଛନ୍ତି। ବିଭିନ୍ନ ରଙ୍ଗର ପକ୍ଷୀମାନଙ୍କର ସୁମଧୁର ରାବ ଦ୍ୱାରା ଆକାଶ ନାଚି ଉଠେ। ଉତ୍କଳ ଜନନୀଙ୍କର ଏହି ମନଲୋଭା ଦୃଶ୍ୟ ଆମ ମନପ୍ରାଣକୁ ଶୀତଳ କରିଦିଏ। କବିଙ୍କର ଏହି ଉକ୍ତିଟି ହୃଦୟସ୍ପର୍ଶୀ ହୋଇଛି। ତାପରେ ଦେଖ, ନେକ୍ସଟ ଷୋହଳ ନମ୍ବର, ସୁନ୍ଦର ଶାଢ଼ୀ ସୁଶୋଭିତ କ୍ଷେତ୍ରା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଏହି ପଦଟିର ଆଉ ଏକ ସରଳାର୍ଥ ଲେଖିବା। ତାହେଲେ ଦେଖ, ଉକ୍ତ ପଦ୍ୟାଂଶଟି ସାହିତ୍ୟ ସିନ୍ଧୁ ପୁସ୍ତକର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲିଖିତ ବନ୍ଦେ ଉତ୍କଳ ଜନନୀ କବିତାରୁ ଆନିତ। ଏଠାରେ କବି ଉତ୍କଳ ଜନନୀଙ୍କ ଶୋଭା ସମ୍ପଦକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଚାରୁ ହାସ୍ୟମୟୀ ଉତ୍କଳ ଜନନୀର ପ୍ରକୃତି ସତରେ କେତେ ମନଲୋଭା! ତାର ସବୁଜିମା ବନଭୂମି ଉତ୍କଳ ମାତାର ଶରୀର ବିଭିନ୍ନ ରଙ୍ଗରେ ରଙ୍ଗେଇ ହୋଇଛି। ଏହି ମାଟିର କୃଷକ ହଳ କରି ଉତ୍କଳ ଭୂମିର କ୍ଷେତକୁ ସୁଶୋଭିତ କରିଦିଏ। ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଏହି ଉତ୍କଳ ମାତାଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ମଧ୍ୟ ଝଲସି ଉଠେ। ମୁନି ଋଷିମାନଙ୍କ କୁଟୀରକୁ ଉତ୍କଳ ମାତା ତା ବକ୍ଷରେ ସ୍ଥାନ ଦେଇ ନିଜର ପବିତ୍ରତାକୁ ବହନ କରିଅଛି। ଏଠାରେ କବିଙ୍କର ଉକ୍ତିଟି ହୃଦୟସ୍ପର୍ଶୀ ହୋଇପାରିଛି। ତ ପିଲାମାନେ ଏହିଭଳି ଭାବରେ ସରଳାର୍ଥଟି ଲେଖିବ। ତାପରେ ଦେଖ, ଆଉ ଏକ ଅଛି ସରଳାର୍ଥ, ସତର ନମ୍ବର ଲାଷ୍ଟ ସରଳାର୍ଥ। ତ ଏଠି କହିଛି, ଉତ୍କଳ ସୁରବର ଦର୍ପିତ ଗେହା ଅରିକୂଳ ଶଣିତ ଚର୍ଚ୍ଚିତ ଦେହା। ଏହି ପଦଟିର ଏବେ ଆମେ ସରଳାର୍ଥ ଲେଖିବା। ତେବେ ଦେଖ, ସଂସ୍କୃତ ପଦ୍ୟାଂଶଟି ସାହିତ୍ୟ ସିନ୍ଧୁ ପୁସ୍ତକର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ କବିତାରୁ ଆନିତ।
एठारे कवि उत्कल माटी को गौरव आनीथिबा वीर योद्धा ज्ञानी गुणी विद्वान मानक गाथा को वर्णना करिसंती। जुगे जुगे उत्कल जननी हेउछि वीर मानकु जन्म देथिबा गर्भा। इतिहास रे लिपिबद्ध अनेक वीर और बरपुत्र मानकु एही उत्कल जननी प्रसव देछि। जेउ माने निज स्वार्थ को परित्याग करी निज को जलांजलि देछंती उत्कल माता पई। जेउ मानकु नै आमे आज गर्व अनुभव करूछु एही उत्कल वीर पुत्र माने शत्रु मानक सहित संग्राम करी निज रक्त रे उत्कल जननी को गौरवान्वित करिसंती। उत्कलर ज्ञानी गुणी विद्वान माने तांकर प्रतिभा बलरे समग्र विश्व रे मंडित होई परिछंती। वास्तविक कविंकर उक्तिटी हृदय स्पर्शी। तो पिला माने ए भलिया सरल भाषा रे सरार्थ गुडी को लेखि परिबा। तेबे पिला माने आज आमे प्रश्न उत्तर एतिकी रे आलोचना शेष करिबा। आशा करूँ प्रश्न उत्तर गुड़िक तुमने भल भाव में बुझीपारी। यार नेक्स्ट जो दीर्घ उत्तरमूलक प्रश्न गुड़िक रही आम आउ एक भिडियो से आलोचना करवा। तो जदि भिडियोटी भल लगी था तेज भिडियोटी को लाइक करदेव सेयार कर आपर्तंत जब आम चैनल को सब्सक्राइब करना तो सब्सक्राइब करदेव। रुचि धन्यवाद।